ଚଳିତ ଆଇପିଏଲ୍ ର 13ତମ ସଂସ୍କରଣର ଆଜି ଦୁଇଟି ମ୍ୟାଚ୍ରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ଟି ଦୁବାଇ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ଟି ଆବୁଧାବିରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ଟି ଅପରାହ୍ନ 3:30ରେ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ଟି ରାତି 7:30ରେ ଖେଳାଯିବ। ଆଜି ଆଇପିଏଲ୍ରେ ଷ୍ଟିଭେନ୍ ସ୍ମିଥ୍ଙ୍କ ରାଜସ୍ଥାନ ରୟାଲ୍ସ ଓ ସନ୍ରାଇଜର୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଦଳ ପାଇଁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜସ୍ଥାନ ରୟାଲ୍ସ 6ଟି ମ୍ୟାଚ୍ ଖେଳିଥିବା ବେଳେ 2ଟିରେ ବିଜୟ ଓ 4ଟିରେ ପରାଜୟ ବରଣ କରିଛି। ତେବେ ଦଳ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ରାଜସ୍ଥାନ ରୟାଲ୍ସ ନିକଟରେ ଦକ୍ଷତାର ଅଭାବ ନାହିଁ, ଏପର୍ଯ୍ୟନ୍ତ ଓପନିଂ ଯୋଡ଼ି ଚୂଡ଼ାନ୍ତ ହୋଇପାରିନାହିଁ। ଆଜି ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ରିନ୍ ଉଥପ୍ପାଙ୍କୁ ଓପନିଂ ସୁଯୋଗ ମିଳିପାରେ। ଷ୍ଟିଭେନ୍ ସ୍ମିଥ୍, ସଞ୍ଜୁ ସାମସନ୍ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ନାହାନ୍ତି। ଜୋସ୍ ବଟଲର୍, ତସ୍ୱସ୍ୱୀ ଜୟସ୍ୱାଲ, ରବିନ୍ ଉଥପ୍ପା, ଡେଭିଡ୍ ମିଲର, ରିଆନ୍ ପରାଗ ସେଭଳି ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ରାହୁଲ ତିୱାତିଆ, ଟମ୍ କରନ୍, ମହିପାଲ ଲୋମାନ୍ର ପ୍ରମୁଖ ଅଲରାଉଣ୍ଡର ଥିଲେ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହୋଇପାରିନାହାନ୍ତି। ବୋଲିଂରେ ଜୋଫ୍ରା ଆର୍ଚର, କାର୍ତ୍ତିକ ତ୍ୟାଗୀ, ଶ୍ରେୟାସ ଗୋପାଳ, ଟନ୍ କରନ୍ ପ୍ରମୁଖ ଦାୟିତ୍ୱ ତୁଲାଉଛନ୍ତି। ସ୍ମିଥ୍ ଦଳର ବ୍ୟାଟିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଦଳରେ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଇଂଲଣ୍ଡ ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ ଦଳରେ ଯୋଗ ଦେବା ପରେ ରାଜସ୍ଥାନ ପାଇଁ ଆଶା ସୃଷ୍ଟି ହୋଇଛି। ତାଙ୍କ ଉପସ୍ଥିତି ଦଳର ଭାଗ୍ୟ ବଦଳାଇବ ବୋଲି ଆଶା କରାଯାଉଛି। ଷ୍ଟିଭ୍ ସ୍ମିଥ୍ ଓ ସଞ୍ଜୁ ସାମସନ୍ ହଠାତ୍ ଫର୍ମ ହରାଇବା ରାଜସ୍ଥାନର ସମସ୍ୟାକୁ ଦ୍ୱିଗୁଣିତ କରିଛି। ବୋଲିଂରେ ଜୋଫ୍ରା ଆର୍ଚର ଓ ଟମ୍ କୁରାନ୍ ପ୍ରଭାବୀ ପ୍ରଦର୍ଶନ କରିଥିଲେ ମଧ୍ୟ ସ୍ପିନର ରାହୁଲ ତେୱାଟିଆ ନିୟମିତ ଭାବେ ବ୍ରେକ୍ ଥ୍ରୁ ଦେବାର ବିଫଳ ହୋଇଛନ୍ତି। ଡେଭିଡ୍ ୱାର୍ଣ୍ଣର୍ଙ୍କ ସନ୍ରାଇଜର୍ସ ହାଇଦ୍ରାବାଦ ଆଜି ଷ୍ଟିଭେନ୍ ସ୍ମିଥ୍ଙ୍କ ରାଜସ୍ଥାନ ରୟାଲ୍ସକୁ ଭେଟିବ। ତେବେ ହାଇଦ୍ରାବାଦ 6ଟି ମ୍ୟାଚ୍ ଖେଳିଥିବା ବେଳେ 3ଟିରେ ବିଜୟ ହୋଇଥିବା ବେଳେ 3ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ଆଜିର ମ୍ୟାଚ୍ରେ ସନ୍ରାଇଜର୍ସ ବ୍ୟାଟିଂ ବିଭାଗ ଓ ରସିଦ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚଳିତ ବର୍ଷ ୱାର୍ଣ୍ଣର୍ଙ୍କ ନେତୃତ୍ୱାଧୀନ ସନ୍ରାଇଜର୍ସ ହାଇଦ୍ରାବାଦ ଦଳରେ ଏକାଧିକ ତାରକା ଖଚିତ ଖେଳାଳି ରହିଥିଲେ ମଧ୍ୟ ଦଳ ବିଶେଷ ସଫଳତା ହାସଲ କରିପାରିନାହିଁ। ବ୍ୟାଟିଂରେ ଡେଭିଡ୍ ୱାର୍ଣ୍ଣର, କେନ୍ ୱିଲିୟମ୍ସ, ମନୀଷ ପାଣ୍ଡେ, ଜନି ବ୍ୟାଷ୍ଟୋ, ପ୍ରିୟମ ଗର୍ଗ ଭଳି ଖେଳାଳି ରହିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଅଧିନାୟକ ୱାର୍ଣ୍ଣର ଓ ଜନି ବ୍ୟାଷ୍ଟୋ ଜବରଦସ୍ତ ଫର୍ମରେ ରହିଛନ୍ତି। ୱାର୍ଣ୍ଣର ଅଭିଷେକ ଶର୍ମା ଓ ଅବଦୁଲ ସମଦଙ୍କ ଉପରେ ଭରସା କରିବା କାମ ଦେଲା ଓ ଦଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଲା। ଅନ୍ୟମାନଙ୍କ ମଧ୍ୟରେ ଆଫଗାନିସ୍ତାନ ସ୍ପିନର ରଶିଦ୍ ଖାନ୍ ପ୍ରଭାବୀ ପ୍ରଦର୍ଶନ କରୁଥିଲେ ମଧ୍ୟ ଅନ୍ୟ କୌଣସି ବୋଲରଙ୍କ ବିଶେଷ ସହାୟତା ମିଳୁନାହିଁ। ତେବେ ଦଳ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବିଜୟ ନେଇ ନିଶ୍ଚିତ ଉଦ୍ୟମ କରିବ। ୱାର୍ଣ୍ଣର ଓ ବ୍ୟାଷ୍ଟୋ ଉପରେ ବ୍ୟାଟିଂ କ୍ରମରେ ସନ୍ରାଇଜର୍ସ ହାଇଦ୍ରାବାଦ ପାଖରେ କେହି ଅଭିଜ୍ଞ ନାହାନ୍ତି। ତେବେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏ ଯାଏ ଦକ୍ଷତା ମୁତାବକ ପ୍ରଦର୍ଶନ ଦେବାରେ ବିଫଳ ରହିଛନ୍ତି। ବୋଲିଂରେ ଭୁବନେଶ୍ୱର କୁମାର ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରଙ୍କ ବଦଳରେ ପୃଥ୍ୱୀରାଜ ସାମିଲ ହୋଇଛନ୍ତି। ମିଡିଲ୍ ଅର୍ଡରକୁ ସ୍ଥିର ରଖାଯିବ କିମ୍ବା ବୋଲିଂ ବିଭାଗକୁ ଶକ୍ତିଶାଳୀ ରଖାଯିବ, ଏହାକୁ ନେଇ ଚିନ୍ତାରେ ରହିଛି ସନ୍ରାଇଜର୍ସ। ଆଜି ଦୁବାଇର ଆବୁଧାବିରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ 7:30ରେ ପରସ୍ପରକୁ ଭେଟିବେ। ତେବେ ଦଳ ବିସ୍ଫୋରକ ବ୍ୟାଟିଂ ଓ ପ୍ରଭାବୀ ବୋଲିଂକୁ ନେଇ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛି। ମୁମ୍ବାଇ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳିଥିବା ବେଳେ 4ଟି ମ୍ୟାଚ୍ରେ ବିଜୟ ହୋଇଛି ଏବଂ 2ଟିରେ ପରାଜୟ ବରଣ କରିଛି। ତେବେ ଦଳର ମନୋବଳ ଦୃଢ଼ ରହିଥିବା ବେଳେ ଆଜିର ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ହିଟର୍ଙ୍କ ଅଭାବ ନାହିଁ। ପୂର୍ବ ରେକର୍ଡ ଓ ଦକ୍ଷତାକୁ ଦେଖିଲେ ଆଜିର ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ମୁମ୍ବାଇ ଇଣ୍ଡିଆନ୍ସ ଡିଫେନ୍ସ ଚାମ୍ପିୟନ୍ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଅନ୍ୟ ତାରକା ବ୍ୟାଟ୍ସମ୍ୟାନ୍ ଫର୍ମରେ ରହିଛନ୍ତି। କୁଇନ୍ ଡିକକ୍, ରୋହିତ ଶର୍ମା, ଇଶାନ କିଶନ, ସୂର୍ଯ୍ୟ କୁମାର ଯାଦବ, କିରେନ୍ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ବିଭାଗ ସମ୍ଭାଳୁଛନ୍ତି। ବୋଲିଂ ବିଭାଗ ମଧ୍ୟ ସୁଦୃଢ଼ ଅଛି। ମାଲିଙ୍ଗା ନଥିଲେ ହିଁ ଦଳ ପ୍ରଭାବିତ ହୋଇନାହିଁ। ଜେମ୍ସ ପାଟିନସନ୍ ଓ ଟ୍ରେ ବୋଲ୍ଡଙ୍କ ଉପସ୍ଥିତି ପେସ୍ ବୋଲିଂ ବିଭାଗକୁ ଶକ୍ତିଶାଳୀ କରିଛି। ଦଳ ବିଜୟଧାରାକୁ ବଜାୟ ରଖିବା ଲକ୍ଷ୍ୟ ନେଇ ଖେଳିବେ। ଏଠାରେ ମୁମ୍ବାଇ ଇଣ୍ଡିଆନ୍ସର ସ୍ପିନ୍ ବିଭାଗ ମୁଖ୍ୟ ସମସ୍ୟା ଭାବରେ ଉପୁଜିପାରେ। ଯଦି ଆମେ ଦ୍ରୁତ ବୋଲର୍ଙ୍କ ବିଷୟରେ କହିବା, ତାହେଲେ ମାଲିଙ୍ଗା ବ୍ୟକ୍ତିଗତ କାରଣରୁ ଟିମ୍ରୁ ବାହାରିଛନ୍ତି ଓ ତାଙ୍କର ଅନୁପସ୍ଥିତିରେ ଜସ୍ପ୍ରୀତ ବୁମ୍ରାଙ୍କ ଉପରେ ଅଧିକ ଦାୟିତ୍ୱ ରହିବ। ବିଦେଶୀ ବୋଲର୍ମାନଙ୍କ ମଧ୍ୟରୁ ମିଚେଲ୍ ଓ ଟ୍ରେଡ୍ ବୋଲ୍ଡ ବିକଳ୍ପ ରହିଛି ଏବଂ ତା ସହିତ ଅଷ୍ଟ୍ରେଲିଆର ଜେମ୍ସ ପାଟିନସନ୍ଙ୍କ ଆସିବାରୁ ଅଧିକ ବିକଳ୍ପ ବଢ଼ିଛି। ଏଥର ମ୍ୟାଚ୍ରେ ଭଲ ସ୍ପିନର୍ଙ୍କ ଅଭାବକୁ ଟିମ୍ ଅନୁଭବ କରିବ। ଆଜି ଦିଲ୍ଲୀ ରାଜଧାନୀ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମୈଦାନକୁ ଓହ୍ଲାଇବ। ଚଳିତ ସିଜିନ୍ରେ କ୍ୟାପିଟାଲ୍ସର ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଆଜି ଦଳ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବିଜୟ ଧାରାର ଅବ୍ୟାହତ ରଖିବା ଲକ୍ଷ୍ୟରେ ରହିବ। ଦଳର ପ୍ରାୟତଃ ଖେଳାଳି ଭଲ ଫର୍ମରେ ରହିଛନ୍ତି। ଅଧିନାୟକ ଶ୍ରେୟସ ଆୟରଙ୍କ ଯୁବ ଦଳ ସବୁ ବିଭାଗରେ ଦୃଢ଼ ରହିଛି।
ଚଳିତ ସିଜିନ୍ରେ କ୍ୟାପିଟାଲ୍ସର ପ୍ରଦର୍ଶନ ବହୁତ ଭଲ ରହିଛି। ଦିଲ୍ଲୀ ଦଳ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ବେଶ୍ ଶକ୍ତିଶାଳୀ ମଣି ହେଉଛି। ପୂର୍ବ ତିନୋଟି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରକୁ ପରାସ୍ତ କରିଥିଲା। ଏହା ଦଳୀୟ ଖେଳାଳିଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଛି। ବ୍ୟାଟ୍ସମ୍ୟାନ୍ ବିଫଳ ହେଲେ ବୋଲର ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ଫର୍ମରେ ଥିବା ଯୁବ ଓପନର ପୃଥିଜ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପେସ୍ ବିଭାଗରେ କାର୍ତ୍ତିକ ରାବଡ଼ା ଓ ଆଣ୍ଡ୍ରିସ୍ ନର୍ଜ ଦଳ ଆବଶ୍ୟକ ବେଳେ ୱିକେଟ୍ ବାହାର କରୁଛନ୍ତି। ଶ୍ରେୟାସ୍ଙ୍କ ସମେତ ଯୁବ ବ୍ୟାଟିଂ ପୃଥିଜ୍ ଓ ରିଷଭ ପନ୍ଥ ନିୟମିତ ଭଲ ପ୍ରଦର୍ଶନ କରୁଛନ୍ତି। ସେହିପରି ଆହତ ଅମିତ ମିଶ୍ରାଙ୍କ ବଦଳରେ ଦଳରେ ସ୍ଥାନ ପାଇଥିବା ଅଭିଜିତ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ୍ ପ୍ରତ୍ୟାବର୍ତ୍ତନ କରି ଭଲ ପ୍ରଦର୍ଶନ କରିଛନ୍ତି। ଯେତେବେଳେ ସମସ୍ତ ଟିମ୍ ପାଖରେ ଅଭିଜ୍ଞ ଥିବାବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ କେବଳ ଓପନର ଶିଖର ଧାୱନଙ୍କ ଫର୍ମ ଚିନ୍ତାର କାରଣ ରହିଛି। ତେବେ ଦଳ ଭଲ ଫର୍ମରେ ଥିବାବେଳେ ଆଜିର ମ୍ୟାଚ୍ରେ ଦଳକୁ ପରାସ୍ତ କରିବା କଷ୍ଟକର ହୋଇପାରିବ। ଗତକାଲି ଅନୁଷ୍ଠିତ ଆଇପିଏଲ୍ ମୁକାବିଲାରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ମ୍ୟାଚ୍ରେ କିଙ୍ଗ୍ସ ଏଗାରଶହ ପଞ୍ଜାବକୁ 2 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ 5 ୱିକେଟ୍ ହରାଇ 162 ରନ୍ କରି ପରାସ୍ତ ହୋଇଛି। ତେବେ ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ 37 ରନ୍ରେ ପରାସ୍ତ କରିଛି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 168 ରନ୍ କରିଥିବା ବେଳେ ଚେନ୍ନାଇ 20 ଓଭର୍ରେ 8 ୱିକେଟ୍ ହରାଇ 132 ରନ୍ କରି ପରାସ୍ତ ହୋଇଛି। ଏବଂ ମ୍ୟାଚ୍ରେ ବିରାଟ କୋହଲି ପ୍ଲେୟାର୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଛନ୍ତି।